ନମସ୍କାର ସାଙ୍ଗମାନେ, ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଜାମୁକୋଳି ମଞ୍ଜିର ଗୁଣ୍ଡ ଖାଇଲେ ଶରୀରରେ କ'ଣ ବଢ଼ିଥାଏ? ପ୍ରଶ୍ନଟି ଆଉଥରେ କହୁଛି, ଜାମୁକୋଳି ମଞ୍ଜିର ଗୁଣ୍ଡ ଖାଇଲେ ଶରୀରରେ କ'ଣ ବଢ଼ିଥାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ରକ୍ତ ବଢ଼ିଥାଏ, ଅପସନ୍ ବି ଇନ୍ସୁଲିନ୍ ବଢ଼ିଥାଏ, ଅପସନ୍ ସି କ୍ୟାଲସିୟମ୍ ବଢ଼ିଥାଏ, ଅପସନ୍ ଡି ସ୍ମରଣ ଶକ୍ତି ବଢ଼ିଥାଏ। ତ ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଜାମୁକୋଳି ମଞ୍ଜିର ଗୁଣ୍ଡ ଖାଇଲେ ଶରୀରରେ ଇନ୍ସୁଲିନ୍ ବଢ଼ିଥାଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇନ୍ସୁଲିନ୍ ବଢ଼ିଥାଏ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୋଟା ମୁଗ ଭେଦାର ପାଣି ପିଇଲେ ମନୁଷ୍ୟର କ'ଣ ହୋଇଥାଏ? ପ୍ରଶ୍ନଟି ଆଉଥରେ କହୁଛି, ଗୋଟା ମୁଗ ଭେଦାର ପାଣି ପିଇଲେ ମନୁଷ୍ୟର କ'ଣ ହୋଇଥାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ କେଶ ଝଡ଼ିବା ବନ୍ଦ ହୋଇଥାଏ, ଅପସନ୍ ବି ନିଦ୍ରାହୀନତା ଦୂର ହୋଇଥାଏ, ଅପସନ୍ ସି ଓଜନ କମିଥାଏ, ଅପସନ୍ ଡି ଓଜନ ବଢ଼ିଥାଏ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନ ସଠିକ୍ ଉତ୍ତର ହେବ ଗୋଟା ମୁଗ ଭେଦାର ପାଣି ପିଇଲେ ଅପସନ୍ ସି ଓଜନ କମିଥାଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଜନ କମିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାପମାନଙ୍କ ମଧ୍ୟରୁ ରାଜା କିଏ ଅଟେ? ପ୍ରଶ୍ନଟି ଉତ୍ତର କହୁଛି, ସାପମାନଙ୍କ ମଧ୍ୟରୁ ରାଜା କିଏ ଅଟେ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ କାଣ୍ଡନଳ ସାପ, ଅପସନ୍ ବି କିଙ୍କୋଉରା ସାପ, ଅପସନ୍ ସି ନାଗସାପ, ଅପସନ୍ ଡି ଢାମଣା ସାପ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ସାପମାନଙ୍କ ମଧ୍ୟରୁ ଅପସନ୍ ବି କିଙ୍ଗ କୋବ୍ରା ସାପ ସବୁଠୁ ରାଜା ଅଟେ। ସାପମାନଙ୍କ ମଧ୍ୟରୁ କିଙ୍ଗ କୋବ୍ରା ରାଜା ସାପ ଅଟେ। ତ ଫ୍ରେଣ୍ଡସ୍ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଛୋଟ ପିଲାଙ୍କୁ କ'ଣ ଖାଇବାକୁ ଦେଲେ ସ୍ମରଣ ଶକ୍ତି ବଢ଼ିଥାଏ? ପ୍ରଶ୍ନଟି ଆଉଥରେ କହୁଛି, ଛୋଟ ପିଲାକୁ ଯଦି ଆମେ କ'ଣ ଖାଇବାକୁ ଦେବା ତାଙ୍କର ସ୍ମରଣ ଶକ୍ତି ବଢ଼ିଥାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ପେସ୍ତା ବାଦାମ, ଅପସନ୍ ବି କାଜୁ, ଅପସନ୍ ସି ଖଜୁରୀ, ଅପସନ୍ ଡି ଶାଗ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ, ଛୋଟ ପିଲାଙ୍କୁ ଯଦି ଆମେ ପେସ୍ତା ବାଦାମ ଖାଇବାକୁ ଦେବା ତାହେଲେ ତାଙ୍କର ସ୍ମରଣ ଶକ୍ତି ବହୁତ ଜଲ୍ଦି ବଢ଼ିଥାଏ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପେସ୍ତା ବାଦାମ। ତ ଫ୍ରେଣ୍ଡସ୍ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପଇଡ଼ ପାଣି କେତେ ସମୟ ମଧ୍ୟରେ ପିଇବା ଉଚିତ ନଚେତ୍ ତାହା ବିଷରେ ପରିଣତ ହୋଇଥାଏ? ପ୍ରଶ୍ନଟି ଆଉଥରେ କହୁଛି, ପଇଡ଼ ପାଣି କେତେ ସମୟ ମଧ୍ୟରେ ପିଇବା ଉଚିତ ନଚେତ୍ ତାହା ବିଷରେ ପରିଣତ ହୋଇଥାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ 5 ମିନିଟ୍, ଅପସନ୍ ବି 10 ମିନିଟ୍, ଅପସନ୍ ସି 15 ମିନିଟ୍, ଅପସନ୍ ଡି 30 ମିନିଟ୍। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନ ସଠିକ୍ ଉତ୍ତର ହେବ, ପଇଡ଼ ପାଣିକୁ ଆମେ 5 ମିନିଟ୍ ଭିତରେ ପିଇବା ଉଚିତ ନଚେତ୍ ତାହା ବିଷରେ ପରିଣତ ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, କୌଣସି କାରଣରୁ ଯଦି ହଠାତ୍ ପେଟ କାମୁଡ଼ିଥାଏ ବା କାଟି ହୁଏ ତାହେଲେ ଶରୀରର କେଉଁ ଅଙ୍ଗକୁ ଛୁଇଁଲେ ପେଟ କାମୁଡ଼ା ଭଲ ହୋଇଥାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ହାତର ଆଙ୍ଗୁଠିକି ଛୁଇଁବା ଦ୍ୱାରା, ଅପସନ୍ ବି ବେକକୁ ଛୁଇଁବା ଦ୍ୱାରା କି ବା ବେକକୁ ଧୋଇଲେ, ଅପସନ୍ ସି ନାଭିକୁ ଛୁଇଁଲେ, ଅପସନ୍ ଡି ପାଦକୁ ଛୁଇଁଲେ। ତ ଫ୍ରେଣ୍ଡସ୍, ଯଦି କୌଣସି ଟାଇମ୍ରେ ଆପଣଙ୍କ ପେଟ ହଠାତ୍ କାମୁଡ଼ିଥାଏ ବା କାଟି ହୁଏ ତାହେଲେ ଆପଣ ଅପସନ୍ ସି ନାଭିକୁ ଛୁଇଁଲେ ହଠାତ୍ ପେଟ କାମୁଡ଼ା ଆପଣଙ୍କର ବନ୍ଦ ହୋଇଥାଏ। ତ ଫ୍ରେଣ୍ଡସ୍ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶର ପ୍ରଧାନମନ୍ତ୍ରୀ ନିଜ ଝିଅକୁ ବିବାହ କରିଥିଲେ? ପ୍ରଶ୍ନଟି ଆଉଥରେ କହୁଛି, କେଉଁ ଦେଶର ପ୍ରଧାନମନ୍ତ୍ରୀ ନିଜ ଝିଅକୁ ବିବାହ କରିଥିଲେ? ଚାଲନ୍ତୁ ଫ୍ରେଣ୍ଡସ୍ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ଏସିଆ ମହାଦେଶର, ଅପସନ୍ ବି ଡୋମିନିକା ଦେଶର, ଅପସନ୍ ସି ଇଣ୍ଡୋନେସିଆ ଦେଶର, ଅପସନ୍ ଡି ଜାପାନ ଦେଶର। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ, ଡୋମିନିକା ନାମକ ଦେଶର ପ୍ରଧାନମନ୍ତ୍ରୀ ନିଜ ଝିଅକୁ ବିବାହ କରିଥିଲେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଡୋମିନିକା ଦେଶର ପ୍ରଧାନମନ୍ତ୍ରୀ ନିଜ ଝିଅକୁ ବିବାହ କରିଥିଲେ। ତ ଫ୍ରେଣ୍ଡସ୍ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଗଛ ଘରେ ଲଗାଇଲେ ଖରାପ ଶକ୍ତିର ପ୍ରଭାବ ଚାଲିଯାଏ ଏବଂ ଭଲ ଶକ୍ତିର ପ୍ରଭାବ ପଡ଼ିଥାଏ? ତ ଫ୍ରେଣ୍ଡସ୍ ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ପାଣି ଗଛ ଲଗାଇବା ଦ୍ୱାରା, ଅପସନ୍ ବି ତୁଳସୀ ଗଛ ଲଗାଇବା ଦ୍ୱାରା, ଅପସନ୍ ସି କର୍ପୂର ଗଛ ଲଗାଇବା ଦ୍ୱାରା, ଅପସନ୍ ଡି କଦଳୀ ଗଛ ଲଗାଇବା ଦ୍ୱାରା। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି, ଯଦି ଆମେ ଘରେ କର୍ପୂର ଗଛ ଲଗାଇବା ତାହେଲେ ଖରାପ ଶକ୍ତିର ପ୍ରଭାବ ଚାଲିଯାଏ ଏବଂ ଭଲ ଶକ୍ତିର ପ୍ରଭାବ ଆରମ୍ଭ ହୋଇଥାଏ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି କର୍ପୂର ଗଛ ଲଗାଇବା ଦ୍ୱାରା।
ତ ଫ୍ରେଣ୍ଡ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡାଇବେଟିସ୍ ରୋଗୀ କେଉଁ ଫଳ ଖାଇଲେ ସଙ୍ଗେ ସଙ୍ଗେ ସୁଗାର ଲେବଲ୍ ବଢ଼ିଯାଇଥାଏ? ତ ଫ୍ରେଣ୍ଡସ୍, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନେ ଜାଣିଛନ୍ତି ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଦେଖିନେବା ଏହି ପ୍ରଶ୍ନର ଅପସନ୍ ଗୁଡ଼ିକ, କେଉଁ ଫଳ ଖାଇଲେ ସଙ୍ଗେ ସଙ୍ଗେ ସୁଗାର ଲେବଲ୍ ବଢ଼ିଯାଇଥାଏ। ଚାଲନ୍ତୁ ଦେଖିନେବା ଅପସନ୍ ଗୁଡ଼ିକ। ଅପସନ୍ ଏ ଆମ୍ବ ଖାଇବା ଦ୍ୱାରା, ଅପସନ୍ ବି କଦଳୀ ଖାଇବା ଦ୍ୱାରା, ଅପସନ୍ ସି ତରଭୁଜ ଖାଇବା ଦ୍ୱାରା, ଅପସନ୍ ଡି ସପୁରୀ ଖାଇବା ଦ୍ୱାରା। ତ ଫ୍ରେଣ୍ଡସ୍ ଆପଣମାନେ ଜାଣି ରଖିବା ଉଚିତ ଯେ ଡାଇବେଟିସ୍ ରୋଗୀ ଏ ଚାରୋଟି ଯାକ ଯଦି ଫଳ ଖାଇବେ ତାହେଲେ ସଙ୍ଗେ ସଙ୍ଗେ ସୁଗାର ଲେବଲ୍ ବଢ଼ିଯିବା ସହିତ ବିପି ଲୋ ହେବାର ସମ୍ଭାବନା ରହିଥାଏ। ତ ଫ୍ରେଣ୍ଡସ୍ ଏହି ପ୍ରଶ୍ନ ସଠିକ୍ ଉତ୍ତର ହେବ ଅପସନ୍ ଏ, ଆମ୍ବ ଖାଇଲେ ସୁଗାର ଲେବଲ୍ ବଢ଼ିଥାଏ ଏବଂ କଦଳୀ ତରଭୁଜ ସପୁରୀ ଖାଇଲେ ସଙ୍ଗେ ସଙ୍ଗେ ସୁଗାର ଲେବଲ୍ ବଢ଼ିଯିବା ସହିତ ବ୍ଲଡ଼ ପ୍ରେସର ତୁରନ୍ତ କମିଯାଇଥାଏ। ତ ଫ୍ରେଣ୍ଡସ୍ ଆଜିର ଭିଡ଼ିଓ ଶେଷ ହୋଇସାରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଲାଇକ୍ ସହିତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ନିଶ୍ଚିତ ରଖିବେ ଏଭଳିଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର।